ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ପର୍ଯ୍ୟଟନ ସ୍ଥଳୀକୁ ଆଣିଛି, ଯାହାର ନାମ ଡମ୍ପଡ଼ା ଅଭୟାରଣ୍ୟ, ଚନ୍ଦକା ଜଙ୍ଗଲ ସହ ନିର୍ମିତ। ଦେଖନ୍ତୁ, ଏହା ଏକ ପ୍ରକୃତି ପର୍ଯ୍ୟଟନ ସ୍ଥଳୀ। ବହୁତ ସୁନ୍ଦର ଲାଗିବ ଓ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ ସାଙ୍ଗମାନେ, ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଫାଷ୍ଟ ଷ୍ଟାର୍ଟିଂ ରୋଡ଼ରେ ଦୁଇପଟ ସାଇଡ଼ରେ କେମିତି ଭଲ ସୁନ୍ଦର ଗଛ ହେଇଛି। ଦେଖନ୍ତୁ ବନ୍ଧୁଗଣ, ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଫାଷ୍ଟ ଗେଟ୍ କେତେ ସୁନ୍ଦର ଲାଗୁଛି ବହୁତ। ସାଙ୍ଗମାନେ, ଆମର ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଗେଟ୍ ସାଇଡ଼୍ ପଛେ ଗୋଟେ ଛୋଟ ସ୍ମଲ୍ ପାର୍କ ଅଛି। ଏଠାରେ ଆମର ବସିବା ସୁବିଧା ଅଛି, ଡଷ୍ଟବିନ୍, ଯାହା କିଛି ଅଳିଆ ଆବର୍ଜନା ପକାଇବାକୁ ଡଷ୍ଟବିନ୍ ଅଛି। ଆଉ ସେପଟେ ଭଲ ଭଲ ବସିବାକୁ ବି ବସିବା ଜାଗା ଅଛି। ସାଙ୍ଗମାନେ, ଆମର ବହୁତ ଭଲ ଭାବରେ ଦେଖନ୍ତୁ, ଯେଉଁ ଗେଟ୍ ଅଛି, ଗେଟ୍ରେ ସବୁ ଯେଉଁ ବକ୍ସ ପଥର ଟାଇପ୍ ଭଳିଆ ସବୁ ଗୋଟେ ଫମ୍ପା ଭଳିଆ ସବୁ ଦେଖାଯାଉଛି, ତା ଭିତରେ ଗୁପ୍ତ ଗୁମ୍ଫା ଅଛି, ଯାହାକି ବି ଆପଣ ଭଲ ଭାବରେ ଜାଣିନଥିବେ କି କେବେ ଦେଖିନଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଗୁମ୍ଫା। ଆସନ୍ତୁ ମୋ ସହ, ମୁଁ ଦେଖାଉଛି। ଇଏ ହେଉଛି ସବୁ ବଡ଼ ବଡ଼ ପଥର, କିନ୍ତୁ ୟା ଭିତରେ ଗୁମ୍ଫା ଭିତରେ ଅଛି। ଗୁମ୍ଫାର ବାଟ ହେଉଛି ଏଗୁଡ଼ାକ। ମୁଁ ଆପଣମାନଙ୍କୁ ଗେଟ୍କୁ ଭଲ ଭାବରେ ଖୋଲିକି ଆପଣଙ୍କୁ ଭିତରେ ଦେଖେଇବି। ମୋ ସହ ଆସନ୍ତୁ ଓ ମୋ ଭିଡ଼ିଓକୁ ବହୁତ ଭଲ ଭାବରେ ଦେଖନ୍ତୁ। ଗେଟ୍ ଏକୁ ମୁଁ ଖୋଲିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୋଟେ ଭଲ ଜିନିଷ ଗୁମ୍ଫା। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ ଭିତରଟା କିନ୍ତୁ ବହୁତ ଭଲ ଜାଗା ଅଛି, କିନ୍ତୁ ଭିତରେ ଲାଇଟ୍ ସିଷ୍ଟମ୍ ନଥିବାରୁ ଅନ୍ଧାର ଲାଗୁଛି। ଦେଖନ୍ତୁ, ମୋ ପଛପଟେ ଆସନ୍ତୁ। ଭଲ ଭାବରେ ଦେଖାଯାଉନି, ଅନ୍ଧାର ଲାଗୁଛି, ତଥାପି ବି ଆପଣ ଦେଖନ୍ତୁ। ଦେଖନ୍ତୁ, ଏ ତଳେ ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ। ବହୁତ ଭଲ ଜାଗା, ବହୁତ ଆପଣମାନେ ଠିକ୍ ସେ କେବେ ଦେଖିନଥିବେ ଜାଗା, ବହୁତ ଭଲ ଜାଗା। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ଭଲ ବଗିଚା ଓ କେତେ ଭଲ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗ, ଡମ୍ପଡ଼ା ଅଭୟାରଣ୍ୟରେ ବହୁତ ଭଲ ଜାଗା ଅଛି। ତାପରେ ପରେ ବି ବହୁତ ଗୋଟେ ବହୁତ ଭଲ ସୁନ୍ଦର କୁଣ୍ଡ ଅଛି। ଦେଖନ୍ତୁ, ଦେଖିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ସାଙ୍ଗମାନେ, ଆମ ଡମ୍ପଡ଼ା ଅଭୟାରଣ୍ୟର ସାଙ୍ଗମାନେ, ଆମ ଜଙ୍ଗଲରେ ଲାଇନ୍ର ସୁବିଧା ନଥିବାରୁ ସୋଲାର ସିଷ୍ଟମ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ସୋଲାର। ସାଙ୍ଗମାନେ, ଆମର ଏଠି ଟଏଲେଟ୍ ପାଇଁ, ଟୁରିଷ୍ଟ ପାଇଁ ସେସବୁ ବି ସୁବିଧା। ସାଙ୍ଗମାନେ, ଆମର ଯେଉଁ ଟୁରିଷ୍ଟ ପାଇଁ ବୁଲିବାକୁ ଆସିବେ, ତାଙ୍କ ପାଇଁ ଟଏଲେଟ୍ ବି ସୁବିଧା ଅଛନ୍ତି। ମୁଁ ଆପଣମାନଙ୍କୁ ଆହୁରି ଗୋଟେ ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ଯେଉଁ ଗଛରେ କଲିମି ହେଉଛି, ସେଟା ଗୋଟେ ଭଲ ଜିନିଷଟେ। ଗୋଟେ ପିଜୁଳି ଗଛରେ କଲିମି ହେଇଛି। ଦେଖନ୍ତୁ, ତାକୁ ବନା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଜିନିଷ। ଦେଖନ୍ତୁ, ଏହା କଲିମି। ଦେଖନ୍ତୁ, ଗଛରେ ବି ପିଜୁଳି ଫଳିଛି। ଦେଖନ୍ତୁ କେତେ ବଡ଼ ପିଜୁଳି, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା? ବହୁତ ଭଲ ଜାଗା ଦେଖେଇଲି, ସବୁ ଦେଖେଇ ସାରିଛି। ଆପଣଙ୍କ ମତାମତ କ'ଣ ରହିବ, ସେଇଟା ଆପଣ ଜାଣିପାରିବେ। ଆଉ ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗିଥାଏ, ତ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେବେ ବି ଆପଣମାନଙ୍କୁ ଛୁଟି ମିଳେ, ସମୟ ମିଳିଲେ ଆମର ଏଇ ଡମ୍ପଡ଼ା ଅଭୟାରଣ୍ୟକୁ ଥରେ ଆସିବେ ଆଉ ଥରେ ଆସିକିନା ଦେଖିବେ ଭିଡ଼ିଓ, ଏ ଜାଗା କେମିତି ଲାଗୁଛି। ଆମର ବହୁତ ଭଲ ଲାଗିବ। ଥରେ କେବେ ଆସନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।